ଏବେ ଆମର ସକାଳୁ ସକାଳୁ ଆମର ଧାନ ପିଟା ଆରମ୍ଭ ହୋଇଯାଇଛି। କାଲି ଆମର ଏଇ ବାଡ଼ି ତଳେ ଥିବା ବିଲ ଗୁଡ଼ା ଦେଖିପାରୁଥିବେ ପଛପଟକୁ ସେପଟକୁ ଅଛି, ସେଇଟା ଧାନ କଟା ସଦେଇକିନା ଏଗୁଡ଼ାକ ପଛପଟେ ଅଛି ଜମା ହେଇସାରିଥିଲା। ଏବଂ ଆଜି ଆମର ଧାନ ପିଟା ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହୋଇଛି। ଆଉ ଚାରିଆଡ଼େ କୁହୁଡ଼ି, ଏଗୁଡ଼ା ଦେଖୁଥିବେ କୁହୁଡ଼ି ଗୁଡ଼ା ପୁରା କୁହୁଡ଼ିରେ ଭର୍ତ୍ତି ଅଛି। ଟ୍ରାକ୍ଟରରେ କାମ କରୁଥିବା ପିଲାମାନେ କହିଲେ କି ଧାନ ପିଟା ସରିଲେ ମାଛ ଖାଇବେ, ସେଥିପାଇଁ ଆମ ଗାଡ଼ିଆରେ ସେମାନେ ଆସିକିନା ଜାଲ ପକେଇ ଦେଇଛନ୍ତି। ତାପରେ ଧାନ ପିଟା ସରିଲେ ଜାଲ ଉଠା ହେବ, ଆଉ କେତେ ମାଛ ଲାଗିବେ ସେଗୁଡ଼ା ସେମାନେ ତାଙ୍କର ଖାଇବେ, ଟିଫିନ୍ କରିବେ। ଧାନ ପିଟା ଏବେ ବର୍ତ୍ତମାନ ସରିଯାଇଛି, ଆଉ ସେପଟେ ଆମର ଧାନ ମଧ୍ୟ ଘରକୁ ବୁହା ଚାଲିଛି। ମାଛ ଧରା ସରିଯାଇଛି, ଆଉ ମାଛ ମଧ୍ୟ କେତେ ଗୁଡ଼ା ଲାଗିଛନ୍ତି। ତାପରେ ଦେଖିବା ଆରମ୍ଭ କରିଦେବା। ଏଠିକାର ରୋଷେଇ ପାଇଁ ଗୋଟେ ପରିବା ବନ୍ଧାକୋବି କଟା ଚାଲିଛି, କାଟୁଛି। ବନ୍ଧାକୋବି ଗୁଡ଼ା ଆସିଛନ୍ତି, ଯେଉଁ କାମ କରିବା ପାଇଁ ଆସିଛନ୍ତି ସେମାନେ ଦେଇକିନା ତାଙ୍କୁ ତରକାରୀ କରିକିନା ଖାଇବା ପାଇଁ ଦିଆହେବ। ଏଠି ବନ୍ଧାକୋବି, ବାଇଗଣ, ଆଳୁ, ଆଉ ମୋତେ ଭୋକ ଲାଗିବାରୁ ମୁଁ ମ୍ୟାଗି ଖାଇବି ବନେଇକିନା।